ପିଲାମାନେ ଲାଷ୍ଟ କ୍ଲାସ୍ରେ ଆମେ ତୁମ ସପ୍ତମ ଶ୍ରେଣୀ କଳାମାଣିକରେ କବିତାର ଉପକ୍ରମ ଓ କବି ପରିଚୟ ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଆମେ ଏହି କବିତାରେ ଥିବା ପଦଗୁଡ଼ିକର ସାରାଂଶ ଜାଣିବା। ଆଚ୍ଛା, ତୁମେ ସମସ୍ତେ ଜାଣିଛ ଏହି କବିତାର କବି ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ଜଣେ ରୀତିଯୁଗୀୟ କବି। ରୀତିଯୁଗର ବିଶେଷତା ଏହା ଯେ ଏହି ଯୁଗରେ କବିମାନେ ଠାକୁରଙ୍କୁ ଆଧାର କରି ସରଳ ଓ ସାବଳୀଳ ଢଙ୍ଗରେ କବିତା ଓ କାବ୍ୟ ସବୁ ଲେଖୁଥିଲେ। ପିଲେ ବର୍ତ୍ତମାନ ଆମେ ପଦଗୁଡ଼ିକର ସାରାଂଶ ଜାଣିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଧୀରେ ଅର୍ଥାତ୍ ପଣ୍ଡିତମାନେ। କବି ଏଠାରେ ଜନସାଧାରଣଙ୍କୁ ପଣ୍ଡିତ ବୋଲି ସମ୍ବୋଧନ କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ବଣକୁ ଗାଈ ଚରିବାକୁ ଯାଆନ୍ତି। କୌଣସି କାରଣବଶତଃ ଗୋଟିଏ ଦିନ ଡେରି ହୋଇଯାଇଛି ଆଉ ଫେରିବାରେ ବିଳମ୍ବ ହୋଇଛି। ଦିନ ଗଡ଼ିଯାଇଛି, ସନ୍ଧ୍ୟା ଆସିଛି। ଏପଟେ ମା ଯଶୋଦା କୃଷ୍ଣ କାହିଁକି ଫେରି ନାହାନ୍ତି ବୋଲି ବହୁତ ବ୍ୟସ୍ତ ବିବ୍ରତ ହୋଇଛନ୍ତି। ତାଙ୍କ ମନରେ ଅନେକ ଗୁଡ଼ିଏ ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି ଆଉ ତାଙ୍କର ବାତ୍ସଲ୍ୟ ମମତା କୃଷ୍ଣଙ୍କୁ ଝୁରୁଛି। ଆଚ୍ଛା ପିଲେ, ବାତ୍ସଲ୍ୟ ମମତା କହିଲେ ତୁମେ କ'ଣ ବୁଝିଛ? ଗୋଟେ ମା'ର ତା ସନ୍ତାନ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଆଦର, ମମତା, ଆକଟ, ବିଶ୍ୱାସ, ଅଭିମାନ ଓ ଦାୟିତ୍ୱବୋଧ ଏସବୁର ମିଶ୍ରଣ ହେଉଛି ବାତ୍ସଲ୍ୟ ମମତା। ପ୍ରତ୍ୟେକ ମା'ର ତା ସନ୍ତାନ ପ୍ରତି ଥାଏ। ବର୍ତ୍ତମାନ ଯଶୋଦା କୃଷ୍ଣ ପାଇଁ ଭାରି ବ୍ୟସ୍ତ ହେଉଛନ୍ତି। ଭାବୁଛନ୍ତି କୃଷ୍ଣ କାହିଁକି ଆସିଲେନି? ତାର ବଣରେ କିଛି ଘଟଣା ଘଟିଗଲା କି? କେଉଁ ପରିସ୍ଥିତିରେ ପୁଅ ମୋର ଥିବ, କ'ଣ ଖାଉଥିବ, କେମିତି ଥିବ, ବହୁତ କଷ୍ଟ ପାଉଥିବ, ଏମିତି ଅନେକ କଥା ଭାବିଛନ୍ତି। ତା ସହିତ କୃଷ୍ଣ ତାଙ୍କ ପାଇଁ କ'ଣ ସେ ମନେ ମନେ ଝୁରି ହେଉଛନ୍ତି। ତାପରେ ଯିବା ଆମେ ଦ୍ୱିତୀୟ ପଂକ୍ତିକି। ନିଧନ ସଂଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ନିଧନ, ନିଧନର ଅର୍ଥ ଏଠାରେ ହେଉଛି ଧନହୀନ। ଯଶୋଦା କହୁଛନ୍ତି ମୁଁ ଧନହୀନ, ମୁଁ ଗରିବ, ମୋ ଗରିବର ଧନ ହେଉଛି ତୁ। ଯେତେବେଳେ ଧନହୀନ ଲୋକଟିଏ କିଛି ସମ୍ପତ୍ତି ପାଏ ବା କିଛି ସମ୍ପତ୍ତି ଅର୍ଜନ କରିଥାଏ, ସେ ତାର ସ୍ୱଳ୍ପ ସଞ୍ଚିତ ସମ୍ପତ୍ତିକି ଅତି ଯତ୍ନର ସହିତ ସାଇତିକି ରଖେ ଓ ତାର ପ୍ରକୃତ ବିନିଯୋଗ କରେ। ତ ଠିକ୍ ସେମିତି ମୋ ନିଧନର ଧନ। ଆଉ ବାପା, ତୁ ହେଉଛୁ ମୋର ଦରିଦ୍ର ପସରା। ଦରିଦ୍ର ପାଇଁ ତା ଥାଳ ଯେମିତି ବଡ଼, ତା ଥାଳରେ ଯଦି କେହି କିଛି ପକାଇଦିଏ ତାକୁ କୋଟିନିଧି ମିଳିଲା ଭଳି ଲାଗେ ଆଉ ସେ ଭାରି ଖୁସି ହୁଏ। ଠିକ୍ ସେମିତି ଗୋଟେ ଦରିଦ୍ର, ନିଃସ୍ୱ, ଅସହାୟ। ତୋ ବିନା, ତୁ ନଥିଲେ ମୋର ସତ୍ତା ହିଁ ନାହିଁ। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ବାପାରେ, ତୋ ବିନା ମୁଁ ଅନ୍ଧୁଣୀ। ଗୋଟେ ଦୃଷ୍ଟିହୀନ ଲୋକ ଗୋଟେ ବାଡ଼ିର ମର୍ଯ୍ୟାଦା କ'ଣ ଜାଣିଥାଏ। ବିନା ବାଡ଼ିରେ ସେ ବାଟ ଚାଲିପାରେ ନାହିଁ। ଠିକ୍ ସେମିତି ମୁଁ ତ ବିନା ସାହାରାରେ ଜୀବନ କାଟିପାରିବି ନାହିଁ। ତୁ ହିଁ ମୋର ଶେଷ ଆଶ୍ରୟ। ଆଉ ଗୋଟେ କଥା ଶୁଣ ବାପା, ହେଲା, ତୁ ହେଉଛୁ ମୋର ଗଳାର ମାଳି। ଲୋକମାନେ ଯେମିତି ଅତି ଯତ୍ନର ସହିତ ରତ୍ନ ଖଚିତ ଅଳଙ୍କାରକୁ ସାଇତି ରଖନ୍ତି ଓ ତାର ଯତ୍ନ ନିଅନ୍ତି, ଠିକ୍ ସେମିତି ତୁ ହେଉଛୁ ମୋ ଗଳାର ରତ୍ନହାର ଆଉ ମୁଁ ତାକୁ ମୋ ହୃଦୟ ରୂପକ ପେଡ଼ିରେ ସାଇତିକି ରଖିଛି। ମୋଜିବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ପ୍ରତ୍ୟେକ ଜୀବର ଜୀବନ ରହିଛି। ତୋର ବି ଜୀବନ ଅଛି, ମୋର ବି ଜୀବନ ଅଛି। ହେଲେ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମ ଜୀବନ ପ୍ରକ୍ରିୟାକୁ ପରିଚାଳିତ କରୁଛି। ମୋ ଶରୀରରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଦିଗକ ଆତଜାତ ହେଉଛି, ହେଲା, ସେସବୁ କେବଳ ତୋରି ପାଇଁ। ହେଲା, ମୁଁ ଜୀବନ ହେଲେ ତୁ ମୋ ପ୍ରାଣ, ତୋ ପାଇଁ ହିଁ ବଞ୍ଚୁଛି। ଆଉ ତୁ ଯଦି
ମୋ ପାଖରେ ନ ରହିବୁ ସେ ଯେଉଁ ଟିକେ ନିଶ୍ୱାସ ପ୍ରଶ୍ୱାସ ଯାଉଛି ସେତିକ ବି ଠପ୍ ହୋଇଯିବ। ତୁ ହିଁ ମୋର ସୁଖ, ତୁ ହିଁ ମୋର ଶାନ୍ତି, ତୁ ହିଁ ମୋର ଐଶ୍ୱର୍ଯ୍ୟ, ତୋ ବିନା ମୁଁ ସୁଖରେ ରହିପାରିବି ନାହିଁ। ତୋତେ ପାଶୋରିକି ତୋତେ ଭୁଲିକି ମୁଁ କେମିତି କାଟିବି, କି ସୁଖ ପାଇବି ରେ କଳାମଣିକ। ଡରୁ ଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ବାପା କୃଷ୍ଣ ତୁ ତ ତୋ ଛାଇକି ଦେଖିଲେ ବି ଡରୁ, ଆଉ ଅନ୍ଧାରକୁ ଦେଖିଲେ ତୁ ବହୁତ ଡରିଯାଉ, ଆଉ ମୋ କୋଳରେ ଲୁଚି ପଡ଼ୁ, ଆଉ ମୁଁ ତୋତେ ମୋ ପଣତ କାନରେ ଘୋଡ଼ାଇ ସୁରକ୍ଷା ଦିଏ। ଆଉ ତୁ କେମିତି ବଣକୁ ଗାଈ ଚରିବାକୁ ଯାଉଛୁ? ତତେ କ'ଣ ଆମେ ବଣକୁ ପଠାଇଛୁ? ତୁ କେଉଁ ହିସାବରେ ଯାଉଛୁ? ହେଲା, ସାଙ୍ଗସାଥିଙ୍କ ସହିତ ମଜା କରିବା ପାଇଁ, ବୁଲିବା ପାଇଁ, କୋଳି ତୋଳିବା ପାଇଁ ତୁ ବଣକୁ ଯାଉଛୁ। କିନ୍ତୁ ତୁ ବୁଝିପାରୁନୁ ତୋ ବିନା ଆମେ କେତେ ଦୁଃଖ କଷ୍ଟରେ ଜୀବନ କାଟୁଛୁ। ବାପା ମା ଦୁଇଟା ଆମେ ହନ୍ତସନ୍ତ ହେଉଛୁ। ତୁ ତ ସେ କଥା ଜମା ବୁଝିପାରିବୁନି। ଆମେ ଯେଉଁ ଚାହୁଁଥିଲୁ ତୋ ଦ୍ୱାରା ଟିକେ ସୁଖ ପାଇବୁ, ତୋ ସହିତ ସମୟ ଅତିବାହିତ କରିବୁ, ତୁ ଆମ ଆଖି ସାମ୍ନାରେ ସଦାବେଳ ପାଇଁ ରହିଥିବୁ, ତୁ କିନ୍ତୁ ଆମକୁ ସେଇ ସୁଖ ଦେଉନୁ। ଆମେ ସେଥିପାଇଁ ବହୁତ ବ୍ୟସ୍ତ ହେଉଛୁ। ତୋତେ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ତୁ ବଣକୁ ଯାଉଛୁ। ପିଲାମାନେ ଆଜି ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପର ପଂକ୍ତି ଗୁଡ଼ିକର ଭାବାର୍ଥ ଜାଣିବା।